ସକାଳୁ ଉଠି ସେ ନିଜ କାମ, ଘର କାମ, ଶାଶୁ ଶ୍ୱଶୁରଙ୍କ କାମ ସାରି ଚାଲିଯାଏ ପର ଘରେ ବାସନ ମାଜିବାକୁ। ମାଳତୀ ବେହେରା, ସମସ୍ତେ ମାଳତୀ ଅପାଉଲି ଡାକନ୍ତି। ସ୍ୱାମୀ ଚାଲିଗଲା ପରେ ସେ ଘରୁ ଗୋଡ଼ କାଢ଼ିଥିଲା ଆଉ ଅଣ୍ଟା ଭିଡ଼ିଥିଲା ନିଜର ଦୁଇ ପିଲା ଆଉ ରୋଗିଣା ଶାଶୁ ଶ୍ୱଶୁରଙ୍କ ମୁହଁରେ ଦାନା ଦେବା ପାଇଁ। ମାଳତୀ ଅପା କାମକୁ ବାହାରିଗଲା। ଅଗଷ୍ଟ ମାସ 14 ତାରିଖ ରାତି ପାହିଲେ ସ୍ୱାଧୀନତା ଦିବସ। ସେ କହିଲା, ମା ମୋତେ 500 ଟଙ୍କା ଦିଅ, କାଲି ସ୍ୱାଧୀନତା ଦିବସ। ମୋ ପିଲାମାନେ ଓ ଶାଶୁ ଶ୍ୱଶୁର କହୁଥିଲେ ପତାକା ଉତ୍ତୋଳନ ଦେଖିବାକୁ ଯିବେ ବୋଲି। ମାଲିକାଣୀ ରାଜି ହୋଇ 500 ଟଙ୍କା ଦେଲେ। ତାପରେ ମାଳତୀ କହିଲା, ମା ମୁଁ କାଲି ଆସିପାରିବିନି, ମୁଁ କାଲି ପିଲାମାନଙ୍କୁ ଆଉ ଶାଶୁ ଶ୍ୱଶୁରଙ୍କୁ ନେଇକି ପତାକା ଉତ୍ତୋଳନ ଦେଖିବା ପାଇଁ ଯିବି। ନା ନା, ହେଇପାରିବନି ହେଇପାରିବନି, କାଲି 5-6 ସ୍ଥାନରେ ମୋର ଭାଷଣ ଦେବାର ଅଛି, ମୁଁ କାଲି ସେଠିକି ଯିବି। ଆଉ ପୁଣି ଘରେ କାମ ସବୁ କିଏ କରିବ, ତତେ କାଲି ଆସିବାକୁ ପଡ଼ିବ, ତୁ ନ ଆସିଲେ କାମ ସବୁ ହବ କେମିତି? ପୁଣି ଏ ଅଇଁଠା ବାସନ ଗୁଡ଼ାକ କିଏ ମାଜିବ? ତୁ ଏମିତି ସବୁବେଳେ ବାହାନା କରି କେତେବେଳେ ଗଣେଶ ପୂଜା, କେତେବେଳେ ରାକ୍ଷୀ ପୂର୍ଣ୍ଣିମା, କେତେବେଳେ ଦୁର୍ଗା ପୂଜା କହି ବହୁ ଛୁଟି ନେଇଛୁ। ତୁ କହ, ତୁ ଯଦି ନ ଆସିବୁ ମୁଁ ଆଉ କାହାକୁ ଦେଖି କାମରେ ରଖିନେବି, ତୁ ଯା। ଏମିତି ସବୁ କହିଗଲେ ମାଲିକାଣୀ। ସେ ଜଣେ ଉଚ୍ଚ ପଦସ୍ଥ ସରକାରୀ କର୍ମଚାରୀ, କାଲି ତାଙ୍କୁ ଭାଷଣ ଦେବାର ଅଛି ସ୍ୱାଧୀନତା ଦିବସ ପାଇଁ, ତେଣୁ ସେ ବି ଘରେ ରହିପାରିବେନି। ମାଳତୀ ମନଟା ଟିକେ ଦୁଃଖ ହେଇଗଲା ଆଉ ଲୁହ ବି ଝରିଗଲା। ମନ ଦୁଃଖରେ ଘରକୁ ଆସିଲା ଆଉ ଶ୍ୱଶୁରଙ୍କୁ 500 ଟଙ୍କା ଦେଇ କହିଲା, କାଲି ପିଲାମାନଙ୍କୁ ନେଇ ଚାଲିଯିବ, ମୁଁ ଯାଇପାରିବିନି, ମାଲିକାଣୀ ଛୁଟି ଦେଲେନି। ପରଦିନ ମାଲିକାଣୀଙ୍କ ଘରେ ମାଳତୀ ଆସି ପହଞ୍ଚିଲା କାମ କରିବାକୁ। ମାଲିକାଣୀ ବି ଭାଷଣ ଦେବାକୁ ଚାଲିଗଲେ। ମାଳତୀ ମାଲିକାଣୀଙ୍କ ଘରେ ବସି ଟିଭିରେ ମାଲିକାଣୀଙ୍କ ଭାଷଣ ଦେଖୁଥିଲା। ଭାଷଣ ଶୁଣି ସେ କାନ୍ଦିବାକୁ ଲାଗିଲା, କାରଣ ମାଲିକାଣୀ କାର୍ଗିଲ ଯୁଦ୍ଧରେ ଶହୀଦ ହୋଇଥିବା ଜଣେ ସୈନିକଙ୍କ ବିଷୟରେ ଭାଷଣ ଦେଉଥିଲେ। ତାଙ୍କର ଗୁଣଗାରିମା ଓ ଯୁଦ୍ଧରେ ଶହୀଦ ହେବା ବିଷୟରେ କହୁଥିଲେ। ଯେତେବେଳେ ସେ ସୈନିକ ଜଣକ ନାଁ ଆଉ ଫଟୋ ଦେଖାଗଲା, ମାଳତୀ ଆହୁରି ଜୋରେ କାନ୍ଦିବାକୁ ଲାଗିଲା। ସେ ସୈନିକ ଜଣକ ଆଉ କେହି ନୁହନ୍ତି, ସେ ହେଉଛନ୍ତି ତା ସ୍ୱାମୀ ରମେଶ ବେହେରା, ଯିଏକି ଦେଶ ପାଇଁ କାର୍ଗିଲ ଯୁଦ୍ଧରେ ଶହୀଦ ହୋଇଯାଇଛନ୍ତି। ମାଲିକାଣୀ ଭାଷଣ ଦେଇସାରି ଫେରିଲା ବେଳେ କେହି ଜଣେ ତାଙ୍କୁ ପଚାରିଲା, ଶହୀଦ ରମେଶ ବେହେରାଙ୍କ ସ୍ତ୍ରୀ ତୁମ ଘରେ ବାସନ ମାଜିବାକୁ ଯାଉଛି, ତୁମେ ତାକୁ ଜାଣିନ? ମାଲିକାଣୀ କ'ଣ ସତରେ ଏ ବିଷୟରେ ଜାଣିନଥିଲେ କି ଶହୀଦ ରମେଶ ବେହେରାଙ୍କ ସ୍ତ୍ରୀ ମାଳତୀ ବେହେରା ଏଇ ମାଳତୀ? ଏକଥା ଜାଣିକି ତାଙ୍କ ପାଦ ତଳୁ ମାଟି ଖସିଗଲା ପରି ଲାଗିଲା। ସେ ଘରକୁ ଫେରି ସିଧା ମାଳତୀ ଘରକୁ ଗଲେ ଆଉ ଯାଇକି ମାଳତୀ ହାତକୁ ଧରି ତାକୁ କୁଣ୍ଢେଇ ପକାଇ କହିଲେ, ମୁଁ ତତେ ଚିହ୍ନି ପାରିଲିନି ମାଳତୀ, ମୋତେ କ୍ଷମା କରିଦେବୁ। କେବଳ ଏଇ ଜଣେ ମାଳତୀ ନୁହେଁ, ଆମ ଦେଶରେ ଏମିତି ଅନେକ ମାଳତୀ ଅପା ଅଛନ୍ତି, ଅନେକ ଶହୀଦ ଏମିତି ଅଲୋଡ଼ା ହୋଇଯାଆନ୍ତି। ଆଉ ମନେ ପଡ଼ନ୍ତି ଅଗଷ୍ଟ 15 ଆଉ ଜାନୁଆରୀ 26 ଭଳି ଦିନରେ କାହାଣୀ ଏକ ଶହୀଦ ପରିବାରର। ଷ୍ଟୋରୀ ଦୁଃଖବନ୍ଧୁ ବିଶ୍ୱାଳ, ମ୍ୟୁଜିକ୍ ଅଜୟ ମହାକୁଡ଼, ଭଏସ୍ ଆପଣଙ୍କ ପ୍ରିୟ ରାଜୁ ଭାଇ।